ଭକ୍ତ ଓ ଭଗବାନ ଏ ଦୁଇଟି ନାମ ଯୁଗ ଯୁଗ ଧରି ଓତପ୍ରୋତ ଭାବେ ଜଡ଼ିତ। ଭକ୍ତି ଜୀବକୁ ଦିବ୍ୟ ପ୍ରେମରେ ବିହଳ କରେ, ତାକୁ ଶାଶ୍ୱତ ସନ୍ତୋଷ ପ୍ରଦାନ କରେ। ଭକ୍ତିରସ ମନକୁ ବିଷୟ ବାସନାରୁ ଦୂରେଇ ନିଏ, ଭକ୍ତକୁ ବ୍ରହ୍ମାନନ୍ଦଙ୍କ ପାଖରେ ପହଞ୍ଚାଇ ଦିଏ। ଭକ୍ତି ମଣିଷକୁ ଦିବ୍ୟ ପୁରୁଷରେ ପରିଣତ କରିଦିଏ। କେବଳ ଈଶ୍ୱର ଆଶ୍ରିତ ହୋଇ ରହିବାକୁ ଭକ୍ତି କୁହାଯାଏ। ଭକ୍ତିର ସ୍ରୋତ ନଦୀ ସ୍ରୋତ ପରି। ଗୋଟିଏ ପାତ୍ରରୁ ଅନ୍ୟ ଗୋଟିଏ ପାତ୍ରକୁ ତେଲ ଢାଳିବା ବେଳେ ତୈଳ ସ୍ରୋତର ବିରାମର ଅବକାଶ ରହେ ନାହିଁ। ଭକ୍ତିର ସ୍ରୋତ ସେହିପରି ଅବିରାମ। ଲୌହ ଛୁଞ୍ଚିର ଯେପରି ଚୁମ୍ବକ ଆଡ଼କୁ ଆକର୍ଷଣ ରହିଛି, ସେହି ଆକର୍ଷଣଟି ହେଉଛି ଭକ୍ତି। ସ୍ୱୟଂ ଭଗବାନ ଶ୍ରୀ ଜଗନ୍ନାଥ ପୁରୁଷୋତ୍ତମ କ୍ଷେତ୍ରରେ ଆବିର୍ଭୂତ ହୋଇ ତାଙ୍କର ସ୍ୱକୀୟ ଲୀଳା ପ୍ରକଟ କରିଛନ୍ତି। ମହାପ୍ରଭୁ ତାଙ୍କର କୃପାକଣିକା ବିତରଣ କରି ରାଜା ପ୍ରଜା, ପାପୀ ତପୀ, ଧନୀ ଦରିଦ୍ର, ସାନ ବଡ଼, ଉଚ୍ଚ ନୀଚ ସମସ୍ତଙ୍କୁ ସମକକ୍ଷରେ ଦେଖି ଆସୁଛନ୍ତି। ପ୍ରକୃତରେ ଭକ୍ତକୁ ସ୍ୱଦେହେ ଦର୍ଶନ ଦେଇଥାନ୍ତି ଓ ପାପୀ, ନାସ୍ତିକ ଓ ସାଧାରଣ ଚକ୍ଷୁକୁ ତାଙ୍କର ବାହ୍ୟ ରୂପକୁ ଦେଖାଇଥାନ୍ତି ପ୍ରଭୁ ଜଗନ୍ନାଥ। ଏଭଳି ଜଣେ ଅନନ୍ୟ ଭକ୍ତ ଥିଲେ ମନେଇ ସାହୁ। ଭାର୍ଗବୀ ନଦୀ କୂଳରେ କାଣ୍ଡଗୋଦା ଗ୍ରାମରେ ପବିତ୍ର ମକର ସଂକ୍ରାନ୍ତି ଦିନ ଜନ୍ମଗ୍ରହଣ କରିଥିଲେ ଭକ୍ତ ଶିରୋମଣି ମନେଇ ସାହୁ। ପଞ୍ଚାନନ ସାହୁ ଥିଲେ ବାପା ଓ ପଦ୍ମାବତୀ ଥିଲେ ମା। କିନ୍ତୁ ପତିତ ପାବନ ଶ୍ରୀ ଜଗନ୍ନାଥଙ୍କୁ ସେ ବାପା, ମା, ବନ୍ଧୁ, ସଖା, ସହୋଦର ହିସାବରେ ଗ୍ରହଣ କରି ତାଙ୍କର ଜୀବନକୁ ସମର୍ପିତ କରିଥିଲେ। ଜଗନ୍ନାଥଙ୍କ ଲୀଳା ଯେଉଁଠି ଆଲୋଚନା ହେଉଥିଲା, ସେ ସମସ୍ତ କାମଧନ୍ଦା ଛାଡ଼ିଦେଇ ସେଠି ବସି ଶୁଣୁଥିଲେ। ତାଙ୍କ ଆରାଧ୍ୟ ପ୍ରଭୁ କାଳିଆ ଠାକୁରଙ୍କ କଥା ଶୁଣିବା ପାଇଁ ସେ ମାଛ ବିକି ଯାହା ରୋଜଗାର କରୁଥିଲେ, ସେଥିରୁ ଅଧ୍ୟାଧିକ ଅତିଥି ଓ ଦୁଃଖୀରଙ୍କିଙ୍କ ପାଇଁ ଖର୍ଚ୍ଚ କରିଦେଉଥିଲେ। ଲୀଳା ମାହାତ୍ମ୍ୟ ଯାହା ଶୁଣୁଥିଲେ, ଅନ୍ୟମାନଙ୍କ ଆଗେ ଭକ୍ତିର ସହିତ ବଖାଣୁଥିଲେ। ଶୟନେ ସପନେ ଜାଗରଣେ କେବଳ ଶ୍ରୀ ଜଗନ୍ନାଥଙ୍କ ଦିବ୍ୟ ନାମକୁ ଘୋଷି ହେଉଥିଲେ। ଯେତେ ବଡ଼ ଅପରାଧ କରୁଥିଲେ ମଧ୍ୟ ଯଦି ଜଗନ୍ନାଥଙ୍କ ନାମ ଉଚ୍ଚାରଣ କରୁଥିଲା, ତାର ସବୁ ପାପର ମୁକ୍ତି ହୋଇଗଲା ବୋଲି ଯୁକ୍ତି କରୁଥିଲେ। ସେ ସବୁବେଳେ ଗୁଣି ହେଉଥିଲେ, ଜୟତୁ ଜଗନ୍ନାଥ ସର୍ବବିଶ୍ୱବାସ, ଜୟତୁ ହି ଜଗନ୍ନାଥ କରୁଣା ପ୍ରକାଶ। ସେ ସଦା ସର୍ବଦା ଜଗନ୍ନାଥଙ୍କୁ ବିଶ୍ୱନୟନ୍ତା ବୋଲି ଚିନ୍ତା କରୁଥିଲେ ଏବଂ ତାଙ୍କର ପରମାତ୍ମୀୟ ବୋଲି ବିବେଚନା କରୁଥିଲେ। ଭକ୍ତ ମନେଇ ସାହୁ ପଞ୍ଚସଖାଙ୍କ ଭଳି 16ଶହ ଶତାବ୍ଦୀରେ ଆଧ୍ୟାତ୍ମିକ ଆନ୍ଦୋଳନରେ ଏକ ଅଂଶ ହିସାବରେ ସାମିଲ ହୋଇଥିଲେ। ଯେମିତି ଜଗନ୍ନାଥ ହିଁ ତାଙ୍କର ହୃଦୟ ଚନ୍ଦନ। ତାଙ୍କ ଗାଁ କାଣ୍ଡଗୋଦାରୁ ନୀଳାଚଳ କ୍ଷେତ୍ର ବେଶ କିଛି ଦୂର। ସେ ପ୍ରତିଦିନ ଜଗନ୍ନାଥଙ୍କୁ ଦର୍ଶନ ନ କରି ଅନ୍ନ ଜଳ ଛୁଁ ନଥିଲେ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଦ୍ୱାରା ସ୍ୱପ୍ନାଦିଷ୍ଟ ହୋଇ ଭକ୍ତ ଚୂଡ଼ାମଣି ଶ୍ରୀ ଜଗନ୍ନାଥ ଦାସ ବ୍ୟାସକୃତ ସଂସ୍କୃତ ଭାଗବତକୁ ଓଡ଼ିଆରେ ନବାକ୍ଷରୀ ପଦରେ ରଚନା କରିଥିଲେ। ରଚନା ସରିଗଲା ପରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିବା ପାଇଁ ମନେ ମନେ ନିର୍ଣ୍ଣୟ କଲେ। ଦିନେ ରାତିରେ ବଳିଆର ଭୁଜ ସ୍ୱପ୍ନରେ ଅତିବଡ଼ୀଙ୍କୁ ପ୍ରଭୁ କହିଲେ, ବ୍ରହ୍ମଗିରି ପ୍ରାଙ୍ଗଣରେ ଭାର୍ଗବୀ ନଦୀ କୂଳରେ ଅବସ୍ଥିତ କାଣ୍ଡଗୋଦା ଗ୍ରାମରେ ମୋର ଜଣେ ପରମ ଭକ୍ତ ଅଛନ୍ତି। ନାମ ତାଙ୍କର ମନେଇ ସାହୁ। ତାଙ୍କୁ ତୁମେ ଥରେ ତୁମର ଭାଗବତ ଶୁଣାଇ ଅନୁମୋଦନ କରେଇ ଆଣ, ତାପରେ ମୋ ପାଖରେ ସମର୍ପଣ କରିବ। ସ୍ୱପ୍ନରେ କିଛି ଯଥାର୍ଥତା ଅଛି ବୋଲି ଚିନ୍ତା କରି ସବୁ ସେଇ କାଳିଆର ଇଚ୍ଛା ବୋଲି ନିର୍ଣ୍ଣୟ ନେଇ ଧାଇଁଲେ ଶ୍ରୀକ୍ଷେତ୍ରରୁ କାଣ୍ଡଗୋଦା ଶ୍ରୀ ଜଗନ୍ନାଥ ଦାସ। ସେ ଯାଇ ପହଞ୍ଚିଲା ବେଳକୁ ମନେଇ ହଳ ନେଇ ବିଲକୁ ଯାଇଥିଲେ। ଅଣ୍ଟାରେ ଅଣ୍ଟିଏ ମାଛ ନେଇ ସେ ଘରକୁ ଫେରିବା ବାଟରେ ଅତିବଡ଼ି ଜଗନ୍ନାଥଙ୍କ ଦାସଙ୍କ ସହିତ ଭେଟ ହୋଇଥିଲା। ତାଙ୍କର ହାବଭାବ, ଚାଲିଚଳନ ଦେଖି ଜଗନ୍ନାଥ ଦାସଙ୍କୁ ଟିକେ ବିଚଳିତ ଲାଗିଲା। ଭାବିଲେ କାଳିଆ ଠାକୁର ତାଙ୍କୁ ଠକିଦେଲେ। ସେଦିନ ରାତିରେ ପୁଣି ଦାରୁବ୍ରହ୍ମ ଠାକୁର ଅତିବଡ଼ୀଙ୍କୁ ସ୍ୱପ୍ନରେ ଦେଖାଇଲେ ଓ କହିଲେ, ଦାସେ, ମନେଇ ସାହୁର ସାଂସାରିକ କର୍ମକୁ ଦେଖି ତାଙ୍କୁ ନିନ୍ୟ ମନେ କରିବା ଠିକ୍ ନୁହଁ। କାଲି ପୁଣି ଥରେ ଯାଇ ମୋ କହିଥିବା ପ୍ରକାରେ କାର୍ଯ୍ୟ କର। ପ୍ରଭାତରୁ କାଖରେ ଭାଗବତ ପୋଥି ଧରି ଧାଇଁଲେ ମନେଇ ସାହୁ କୁଟୀରକୁ ଶ୍ରୀ ଜଗନ୍ନାଥ ଦାସ। ଘରେ ସାହୁଙ୍କ ସହିତ ଭେଟ ହୋଇଥିଲା। ଅତିବଡ଼ି ଜଗନ୍ନାଥ ଦାସଙ୍କ ଠାରୁ ସବୁ କଥା ଶୁଣି ମନେଇ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ପ୍ରଣତି ଢାଳି ସେହି ଅଲିଭ୍ୟ ପୋଥିକୁ ଲେଉଟାଇଲେ।
ଭାଗବତ ଆଗରେ ଶ୍ରୀମଦ୍ ଯୋଡ଼ିଲେ ଏବଂ ନିଜ ରଚିତ କିଛି ଉପାଦେୟ ନବାକ୍ଷରୀ ପଦ ଦାସେଙ୍କ ଲିଖିତ ପୋଥିରେ ଉପଯୁକ୍ତ ଜାଗାରେ ସ୍ଥାନିତ କରିବାକୁ ପରାମର୍ଶ ଦେଲେ। ଶେଷରେ ସେଇଆ ହେଲା। ମନେଇ ସାହୁଙ୍କର ଭକ୍ତି ପରାକାଷ୍ଠାର ଜଗତବାସୀ ଜାଣିଲେ। ସେଇଦିନଠାରୁ ମନେଇଙ୍କର ଅତିବଡ଼ି ଜଗନ୍ନାଥ ଦାସଙ୍କ ସହିତ ଆତ୍ମୀୟତା ବଢ଼ିଗଲା। ଶ୍ରୀକ୍ଷେତ୍ରରେ ଉଭୟ ମହାଭକ୍ତଙ୍କ ଦୈନିକ ମହାମିଳନ ହେଲା। ପୁରାଣ ଚର୍ଚ୍ଚା ତଥା ମହାପ୍ରଭୁଙ୍କ ଲୀଳା ମାହାତ୍ମ୍ୟ ମୁଖ୍ୟ ଆଲୋଚ୍ୟ ବିଷୟ ହେଲା। ମନେଇ ପ୍ରତିଦିନ ଶ୍ରୀକ୍ଷେତ୍ରକୁ ଯାତ୍ରା କରନ୍ତି, ପ୍ରଭୁଙ୍କ ଦର୍ଶନ କରନ୍ତି, ଅତିବଡ଼ି ଶ୍ରୀ ଜଗନ୍ନାଥ ଦାସଙ୍କ ସହିତ ପୁରାଣ ଆଲୋଚନା କରନ୍ତି ଓ ଦିନ ଗଡ଼ିଲେ ପୁଣି ମାଆଙ୍କ ପାଖକୁ ଫେରି ଆସନ୍ତି। ଯିବା ଆସିବା ବେଳେ ସୁଦୂର ପଥରେ ତାଙ୍କ ଲୀଳାମୟଙ୍କର ଲୀଳା କୀର୍ତ୍ତନରେ କଟିଯାଏ। କାଳକ୍ରମେ ମନେଇଙ୍କ ବାର୍ଦ୍ଧକ୍ୟରେ ଉପନୀତ ହେଲେ। ପ୍ରତିଦିନ ଏତେ ବାଟ ଯାଇ ଆସି ପ୍ରଭୁଙ୍କ ଶ୍ରୀମୁଖ ଦର୍ଶନ କରିବା ତାଙ୍କ ପକ୍ଷେ ଯେମିତି କଷ୍ଟସାଧ୍ୟ ହେଲା। ତଥାପି ନିଜ ଶରୀରର ଦୁଃଖ କଷ୍ଟକୁ ଭ୍ରୂକ୍ଷେପ ନ କରି ମନକୁ ଦୃଢ଼ କରି ପ୍ରତ୍ୟହ ଦର୍ଶନକୁ ଅବ୍ୟାହତ ରଖିଲେ। କାରଣ ରାତି ପାହି ସକାଳ ହେବା ମାତ୍ରେ ସେ ନିଜକୁ ଥୟ ଧରି ରଖିପାରୁନଥିଲେ। କରୁଣାମୟଙ୍କ ପାଦପଦ୍ମକୁ ଦର୍ଶନ କରିବାକୁ ମନ ତାଙ୍କର ଉଦ୍ବେଳିତ ହୁଏ। ସେ କୌଣସି ବାଧାବିଘ୍ନକୁ ମାନୁନଥିଲେ। ସେହିପରି କରୁଣାମୟଙ୍କ ଚକା ଆଖି ଦର୍ଶନ କରିବା ପାଇଁ ନୀଳାଚଳ କ୍ଷେତ୍ରକୁ ତାଙ୍କର ଯିବା ଆସିବା ଲାଗିଥିଲା। ଥରେ ସେ ଶ୍ରୀକ୍ଷେତ୍ରକୁ ଯାଉଥିବା ବେଳେ ପିଳିପିଳା ଗାଁ ପାଖ ଏକ ପୋଖରୀ ଦାଢ଼ରେ ଗୋଟିଏ ବଡ଼ ଧଳା ବଗ ମାଛ ଖାଇଲା ବେଳେ ଗୋଟିଏ କଣ୍ଟିଆ ମାଛର କଣ୍ଟା ବଗ ତଣ୍ଟିରେ ଏପରି ଅସହଜ ଭାବେ ଲାଗିଥିଲା ଯେ ବାହାରକୁ ଆଉ ବାହାରୁ ନଥିଲା। ବଗଟି ବହୁ କଷ୍ଟ ପାଉଥିଲା, ବହୁ ଯନ୍ତ୍ରଣା ଅନୁଭବ କରୁଥିଲା। ତଣ୍ଟିରୁ ମାଛର କଣ୍ଟା ବାହାର କରିବା ପାଇଁ ତାର ସମସ୍ତ ଉଦ୍ୟମ ବ୍ୟର୍ଥ ହେଲା। ତା ଆଖିରୁ ଅବିରାମ ଗତିରେ ଲୋତକ ଝରୁଥିଲା। ବଗଟି ଏପରି ଭାବରେ ଛଟପଟ ହେଉଥିଲା ଯେ କେହି ଥୟ ଧରି ରହିପାରିବେ ନାହିଁ। ହଠାତ୍ ତା ପାଖରେ ଭକ୍ତଙ୍କ ମଉଡ଼ମଣି ମନେଇ ସାହୁଙ୍କ ପାଦ ଅଟକିଗଲା। ଅତ୍ୟଧିକ ବୟସ ଯୋଗୁଁ ମନେଇ ସିଧା ହୋଇ ଛିଡ଼ା ହୋଇପାରୁନଥିଲେ। ମନସ୍ଥ କରି ଘରୁ ବାହାରିଥିଲେ ପ୍ରାଣର ଠାକୁରଙ୍କ ସହିତ ଆଜି ହେବ ଶେଷ ଦର୍ଶନ। ତାଙ୍କର ହୃଦୟ ବଗର ଛଟପଟ ଅବସ୍ଥା ଦେଖି ତରଳିଗଲା। ତାର ଦୁଃଖରେ ନିଜକୁ ସାମିଲ କରି ସେ ବଗର ପାଟିରୁ କଣ୍ଟିଆ ମାଛଟିକୁ ବାହାର କରିବାକୁ ଯଥାସାଧ୍ୟ ଚେଷ୍ଟା କଲେ, କିନ୍ତୁ ପାରିଲେ ନାହିଁ। ସେ କଣ୍ଟା ବାହାର କରିପାରିଲେ ନାହିଁ କିମ୍ବା ବଗଟିକୁ ଅସହାୟ ଅବସ୍ଥାରେ ଛାଡ଼ି ଯିବା ପାଇଁ ତାଙ୍କ ବିବେକ ବାଧା ଦେଲା। ତ ମନେଇ ବିକଳରେ ମହାପ୍ରଭୁଙ୍କୁ ମଣିମା ମଣିମା ବୋଲି ବଡ଼ ପାଟିରେ ଡାକ ପକାଇଲେ। ଦିନ ଯାଇ ରାତି ହେଲା। ବଗଟି ସେହିପରି କଷ୍ଟ ପାଉଥିଲା। ମନେଇ ଅନ୍ଧାରରେ ତାକୁ ନିଜ କୋଳରେ ବସାଇ ସେମିତି ଆଉଁଶୁଥିଲେ। ପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରାର୍ଥନା କରୁ କରୁ ମନେଇଙ୍କ ଆଖିରୁ ଝରି ପଡ଼ିଥିଲା କେଇଟୋପା ଲୁହ। ସମୟ କ୍ରମେ ଆଖିର ଲୁହ ଶୁଖିଗଲା। ମନେଇଙ୍କ ଆଖି କେତେବେଳେ ଲାଗିଯାଇଛି ଜଣା ନାହିଁ। ଅନନ୍ୟ ଭକ୍ତର ଆକୁଳ ପ୍ରାର୍ଥନାକୁ ମହାପ୍ରଭୁ କେବେ ଏଡ଼େଇ ପାରିନାହାନ୍ତି। ଶ୍ରୀମନ୍ଦିରର ରତ୍ନ ସିଂହାସନ ଛାଡ଼ି ପହଞ୍ଚି ଯାଇଛନ୍ତି ମନେଇ ସାହୁ ପାଖରେ। ସେ ତ ଭକ୍ତ ବତ୍ସଳ, ଭାବର ଠାକୁର, ଭାବକୁ ନିକଟ, ଅଭାବକୁ ଦୂର। ସେ ସଦା ସର୍ବଦା ଭକ୍ତର ଅଧୀନରେ। ସେଥିପାଇଁ ତ ସେ ସବୁ ବର ଦିଅନ୍ତି। ସେ ଭକ୍ତର ପାଖେ ପାଖେ ରହିବାକୁ ଶ୍ରେୟ ମଣନ୍ତି। ଆଜି ସେହି ଭକ୍ତିର ପରକାଷ୍ଠା ଦେଖାଇବା ପାଇଁ ଭକ୍ତ ପାଖରେ ପହଞ୍ଚି ଯାଇଛନ୍ତି ମହାପ୍ରଭୁ। ପ୍ରଭୁ ସ୍ୱପ୍ନରେ ମନେଇକୁ କହିଲେ, ତୁ ବଗକୁ ତୋ ନାମ ଓ ତୋ ଗାଁର ନାମ 3 ଥର କହିଦେ, ତୋ କାମ ହୋଇଯିବ। ହଠାତ୍ ମନେଇ ଚେଇଁ ଉଠିଲେ। ମନ ତାଙ୍କର ଉତ୍ଫୁଲ୍ଲିତ ହୋଇଯାଇଛି। କାଳିଆର ନିର୍ଦ୍ଦେଶ ଅନୁସାରେ ବଗକୁ ଆଉଁଶି ଦେଇଛନ୍ତି ଏବଂ 3 ଥର କହିଛନ୍ତି, କାଣ୍ଡି ଗୋଦା ମନେଇ ସାହୁ, ତଣ୍ଟିର କଣ୍ଟା ଖସିଯାଉ। ଏତିକି କହୁ କହୁ ତଣ୍ଟିରୁ କଣ୍ଟା ମାଛଟି ବାହାରି ଯାଇଛି। ବଗଟି କୃତଜ୍ଞତା ପୂର୍ଣ୍ଣ ନୟନରେ ମନେଇ ସାହୁଙ୍କ ଗାଲରେ ଘଷି ହୋଇ ପରମାନନ୍ଦରେ ଉଡ଼ିଯାଇଛି। ମନେଇ ପ୍ରଭୁଙ୍କ ଉଦ୍ଦେଶ୍ୟରେ କେଇ ବୁନ୍ଦା ଲୋତକ ଗଡ଼ାଇ ବାହାରି ପଡ଼ିଛନ୍ତି ଶ୍ରୀକ୍ଷେତ୍ର ଅଭିମୁଖେ। ଆଜି ବି ଯଦି କାହାର ତଣ୍ଟିରେ କଣ୍ଟା ଅଟକିଯାଏ, ଏହି ପଦଟି 3 ଥର ଉଚ୍ଚାରଣ କଲେ, ତଣ୍ଟିକୁ ଆଉଁଶି ଦେଲେ ନିଶ୍ଚିନ୍ତ ଭାବରେ ଉପଶମ ପାଇବ। କାରଣ ଭଗବାନଙ୍କର ଭକ୍ତ ଜରିଆରେ ସମଗ୍ର ଜୀବଜଗତକୁ ଏହା ହେଉଛି ଏକ ଦିବ୍ୟ ଜ୍ଞାନ। ଏଥିରେ ମନେଇ ସାହୁଙ୍କର ଅଚଳା ଭକ୍ତିର ଗାଥା ସରିନାହିଁ। ଆଶ୍ରିତ ବଗଟିକୁ ଉଦ୍ଧାର କରିସାରି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆସିଥିଲେ ମନେଇ।
ରତ୍ନ ସିଂହାସନ ଉପରେ ଚକା ପକେଇ ବସିଥିବା ଚକା ଆଖି ସହିତ ମିଳନ ହେଲା ମନେଇ ସାହୁଙ୍କର ଲୁହ ଭିଜା ଆଖିରେ। ମନେଇ ବ୍ୟଥଭର କଣ୍ଠରେ ଠାକୁରଙ୍କୁ ଜଣାଇଲେ, ହେ ଦୀନବନ୍ଧୁ, ଆଉ ପାରିବି ନାହିଁ। ମୋ ଶରୀର ଏତେ ବାଟ ଆସିବାକୁ ଆଉ ବଳ ପାଉନାହିଁ। ମୁଁ ଆଜି ମନ ଭରି ତୁମ ରୂପ ଲାବଣ୍ୟକୁ ଦର୍ଶନ କଲି। ଏହା ହେଉଛି ମୋର ଶେଷ ଦେଖା। ଆଉ ଜୀବନରେ ଭେଟ ହେବ କି ନାହିଁ କେବଳ ତୁମକୁ ଜଣା। ମୋ ଗୁହାରି ଶୁଣୁ ଶୁଣୁ ସମୟ ଅତିବାହିତ ହୋଇ ଯେପରି ଅନ୍ୟ ଭକ୍ତମାନଙ୍କ ପ୍ରତି ଅବିଚାର ନ କର ପ୍ରଭୁ, ମୋତେ ମେଲାଣି ଦିଅ। ଏତିକି କହି ଛୁଆଙ୍କ ପରି କଇଁ କଇଁ କାନ୍ଦି ଉଠିଛନ୍ତି ମନାଇ। କୋହକୁ ସମ୍ବରଣ କରିପାରୁନାହାନ୍ତି। ତାଙ୍କର ମନେ ହେଲା ସତେ ଯେପରି ତାଙ୍କ ଜୀବନ ବଲ୍ଲଭ ପ୍ରଭୁ ତାଙ୍କୁ ନିଜ ଆଡ଼କୁ ଆଉଜାଇ ନେଇ ମୁଣ୍ଡ ଆଉଁସି ଦେଇ କହୁଛନ୍ତି, ମନେଇ, ତୁ ମୋର ଅତି ପ୍ରିୟ। ମୋତେ ଦର୍ଶନ କରିବା ପାଇଁ ତୋର ଆଉ ଶ୍ରୀକ୍ଷେତ୍ର ଆସିବା ଦରକାର ନାହିଁ। ଆସନ୍ତାକାଲି ପ୍ରଭାତରେ ଭାର୍ଗବୀ ନଦୀ କୂଳରେ ତୋ ଗ୍ରାମ ନିକଟରେ ଦାରୁ ବ୍ରହ୍ମ ରୂପରେ ମୁଁ ଆବିର୍ଭୂତ ହେବି। ସେହି ଦାରୁରେ ଦିଅଁ ଗଢ଼ି ପୂଜାର ବନ୍ଦୋବସ୍ତ କରିବୁ। ହଠାତ୍ ମନେଇ ଚେଇଁ ଉଠିଲେ। ଶରୀର ପୁଲକିତ ହୋଇଯାଇଛି ମନେଇଙ୍କର। ଠାକୁରଙ୍କର ହସ ହସ ମୁହଁକୁ ଦେଖିଦେଇ ଧାଇଁଛନ୍ତି ଘର ମୁହାଁ ହୋଇ। ପରଦିନ ମନେଇ ସବୁ ଗାଁ ଲୋକକୁ ଏକାଠି କରି ଚାଲିଲେ ନେତାବା ଆଡ଼େ। ସେଠାରେ ଦାରୁବ୍ରହ୍ମ ବାସୁଥିବାର ଦେଖି ଭୋ ଭୋ ହୋଇ କାନ୍ଦି ଉଠିଲେ। ମନେ ମନେ କହି ଉଠିଛନ୍ତି, ଏ ଅକିଞ୍ଚନ ପ୍ରତି ଏତେ ଦୟା ପ୍ରଭୁ। ସମସ୍ତ ଗ୍ରାମବାସୀ ଏକାଠି ହୋଇ ଯେତେ ଚେଷ୍ଟା କଲେ ମଧ୍ୟ ଦାରୁକୁ ବୋହି ନେବା ଦୂରେ ଥାଉ, ଦାରୁକୁ ନଦୀରୁ ଉଠେଇ କୂଳକୁ ଆଣିପାରିଲେ ନାହିଁ। ଦାରୁ ବ୍ରହ୍ମଙ୍କ ଓଜନ ଏତେ ବେଶୀ ହୋଇଥିଲା ଯେ ସମସ୍ତ ଗ୍ରାମବାସୀ ମିଶି ମଧ୍ୟ ପାର୍ଶ୍ୱ ପରିବର୍ତ୍ତନ ମଧ୍ୟ କରିପାରିଲେନି। ମାତ୍ର ଲୀଳାମୟଙ୍କ ଲୀଳା ଦିବ୍ୟ ଲୀଳା। ଭକ୍ତଙ୍କ ଆକୁଳ ପ୍ରାର୍ଥନା ଅକାରଣ ଗଲା ନାହିଁ। ଆଶ୍ଚର୍ଯ୍ୟ ଘଟଣା ଘଟିଲା। ଭକ୍ତ ମନେଇ ଦାରୁ ବ୍ରହ୍ମଙ୍କୁ ସୋଲ ପରି କାନ୍ଧରେ ପକାଇ ଧାଇଁଛନ୍ତି ଗାଁ ଆଡ଼େ। ଶଙ୍ଖ ହୁଳହୁଳି, ହରିବୋଲ, ମର୍ଦ୍ଦଳ, ଝାଞ୍ଜ ଶବ୍ଦରେ ଗଗନ ପବନ ମୁଖରିତ ହେବାକୁ ଲାଗିଲା। ଗ୍ରାମବାସୀମାନେ ମନେଇଙ୍କ ପିଛା ଧରିଲେ। ସୁଦକ୍ଷ କାରିଗରଙ୍କ ଦ୍ୱାରା ମୂର୍ତ୍ତି ଗଢ଼ା ହେଲା। ବିଧିବିଧାନ ସହିତ ତିନି ଠାକୁର ପ୍ରତିଷ୍ଠିତ ହେଲେ। ନାମ ତାଙ୍କର ହେଲା ତ୍ରିଦେବ। ଆଜି ମଧ୍ୟ କାଣ୍ଡଗୋଦାଠାରେ ବିଷ୍ଣୁ ମନ୍ତ୍ରରେ ତ୍ରିଦେବ ପୂଜା ପାଉଛନ୍ତି। ଠାକୁରଙ୍କ ସେବା ପୂଜା ପାଇଁ ରାଜା ପ୍ରତାପରୁଦ୍ରଙ୍କ ଅମଳରୁ ଖଞ୍ଜା ଯାଇଥିବା 3 ବାଟି 3 ମାଣ ସମ୍ପତ୍ତି ଉପଯୋଗ ହୋଇ ଆସୁଛି। ମନେଇ ପବିତ୍ର ଦୋଳ ପୂର୍ଣ୍ଣିମା ତିଥିରେ ପରମ ଆରାଧ୍ୟ ଦେବତା ଜଗନ୍ନାଥଙ୍କୁ ସ୍ମରଣ କରି ଜଗନ୍ନାଥଙ୍କ ପରମ ଧାମକୁ ପ୍ରାପ୍ତ ହୋଇଥିଲେ। ତାଙ୍କର ଜନ୍ମ ପବିତ୍ର ମକର ସଂକ୍ରାନ୍ତିରେ ଓ ତିରୋଧାନ ଦୋଳ ପୂର୍ଣ୍ଣିମାରେ ହୋଇଥିଲା। ଏବେ ମଧ୍ୟ ଭକ୍ତ ମନେଇ ସାହୁଙ୍କ ସ୍ମୃତି ରକ୍ଷା ପାଇଁ ପ୍ରତି ମକର ସଂକ୍ରାନ୍ତି ଦିନ ତାଙ୍କର ଜନ୍ମବାର୍ଷିକ ପାଳନ କରାଯାଏ। ଧନ୍ୟ ଲୀଳାମୟ ପ୍ରଭୁ ବଜେନ୍ଦ୍ର ନନ୍ଦନ, ଧନ୍ୟ ତୁମର ଭକ୍ତ ପ୍ରେମ। ଏହା ଥିଲା ମନେଇ ସାହୁଙ୍କର କାହାଣୀ। ଆଶା କରେ ଆପଣଙ୍କ ମନକୁ କାହାଣୀଟି ଛୁଇଁଥିବ ଏବଂ ଭଲ ଲାଗିଥିବ। ଭିଡ଼ିଓକୁ ଯିବା ପୂର୍ବରୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।